ତାକୁ ଆମେ ଆଉ ଥରେ ସୁଯୋଗ ଦେବା ଉଚିତ। ସେ ପୁଣି ଥରେ ଘରକୁ ଫେରୁ, ଉତ୍ପାତ ହେଇ କାହାର ତଣ୍ଟି ଚିପୁ, କାହାକୁ ଛୁରୀ ମାରୁ, ଆରେ ଦୁଇ ଚାରି ଜଣଙ୍କ ଜୀବନ ନ ନେଲେ ଆମେ ବୁଦ୍ଧି ଶିଖିବା କେମିତି? ହେଲେ ଅପା, ମୋ କହିବା କଥା ହେଉଛି, ମୁଁ ତ ବୁଝିପାରୁନି, ଏତେ ଛୋଟ କଥାଟି ତମେମାନେ ବୁଝିପାରୁନ କେମିତି? ତାରିଣୀର ମାନସିକ ଅବସ୍ଥା ଠିକ ନାହିଁ, ସେ ଘରେ ରହିବାଟା ଉଚିତ ହେବନି। ସେ ଘରେ ରହିଲେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ମୋ ନିଷ୍ପତ୍ତି ନେଇସାରିଛି, କୌଣସି ପରିସ୍ଥିତିରେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ଏବେ ଆପଣମାନେ କୁହନ୍ତୁ, ମୋ ସହିତ କେଉଁମାନେ ସହମତ? ମା ଯାହା ବି କହୁଛନ୍ତି ଏକଦମ ଠିକ କହୁଛନ୍ତି। ମୁଁ ବି ବଡ଼ ମାଙ୍କ କଥାରେ ଏକମତ। ମୁଁ ବି କହିବି ଅପା ଠିକ କହୁଛନ୍ତି, ତାରିଣୀ ଏ ଘରକୁ ଫେରିବା ଉଚିତ ନୁହଁ। ଆଉ ଯଦି ତାରିଣୀ ଏ ଘରକୁ ଫେରେ ତାହେଲେ କେହି ବି ଶାନ୍ତିରେ ଶୋଇପାରିବେନି। ଭାଇ, ମୋତେ ବି ଲାଗୁଛି ଭାଉଜ ଭୁଲ କହୁନାହାନ୍ତି, ଯାହା କହୁଛନ୍ତି ଠିକ କହୁଛନ୍ତି। ଦେଖ, ତମେ ରୂପମଙ୍କୁ ଫୋନ୍ କର, ଆଉ ତାକୁ କହିଦିଅ ଯେ ସେ ତାରିଣୀକୁ ନେଇକି ଏ ଘରକୁ ନ ଆସୁ। ପ୍ରଥମେ ଆମେ ସମସ୍ତେ ମିଶି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବା, ତାପରେ ଯାଇକି ଯାହା ହେବ। ଆଉ ସେତିକି ପର୍ଯ୍ୟନ୍ତ ତାରିଣୀର ପାଦ ଏ ଘରେ ପଡ଼ିବା ଉଚିତ ନୁହେଁ। ରୂପମ ଫୋନ୍ କରିଛି। ଭଲ ହେଲା, ମୁଁ ଯାହା କହିଲି ତାକୁ ସେ କଥା କହିଦିଅ। ହଁ ବାବା, କହ। ହ୍ୱାଟ୍? କ'ଣ କହୁଛୁ ତୁ? କ'ଣ ହେଲା ତମର? କ'ଣ କହିଲା ରୂପମ? ତାରିଣୀର ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଟ୍ରକ୍ ତାକୁ ଧକ୍କା ଦେଇଛି, ତାର ଅବସ୍ଥା ବହୁତ ସିରିୟସ। ନା, ଏମିତି ହେଇପାରିବନି, ତାରିଣୀର ଆକ୍ସିଡେଣ୍ଟ। ଭାଇ, ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ରୂପମ ଏବେ କୋଉ ଅବସ୍ଥାରେ ଥିବ? ଆମେ ଅନ୍ତତଃ ତା ପାଖରେ ରହିବା ଉଚିତ, ଆମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ହଁ ହଁ,
तू तू ठीक कहु तू जा गाड़ी बाहर कर मुझे उमा और माया तुम्हें टे देखा देखी कर हाँ मुझे देखु कौन अवस्था हाँ दरकार है मत निश्चय फोन कर बड़ा बाप मु भी आस नहीं नहीं तुम्हें घर रही माँ कथा बुझ आम जाऊ ठीक अच्छे तुम्हें एक जल्दी मो पुआ पाखक गल माँ का कथा तुम्हें चिंता करनी आम समस्ते केयर नौ तारिणी तारिणी प्लीज आखि खोल तारिणी साइड हूँ प्लीज प्लीज साइड हूँ प्लीज गॉड सेक आखि खोल प्लीज सर सर क्रिस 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 ये सब कौन हो गला ये सब तारिणी सहित कहीं सब दोष मोर केवल मोर आज आज तारिणी जहाँ भी सब दायी हाँ मुदी नमुत एक छाड़ के आसता ना आज से सब दायी क्रिस कहीं कांचु रे ये समय तू एम भांगी पड़े चल धर्ज थर देखु तारिणी कि हेनी से ठीक है सर क्रिस सर जहाँ कौन ठीक कौन तारिणी मैडम आपन को बहुत भल पाती मुझे जानी आपण भी तारिणी मैडम को बहुत भल पाती आपड़ परस्पर को ये भल पाती जे भगवान केबे भी आपण को ऊपर अन्याय करें केबे भी तारिणी मैडम को आपण छड़े ने आप विश्वास रखु तारिणी मैडम निश्चय ठीक है हे भगवान कौन है सब इत बड़ दंड तारिणी को कहीं देल कि भूल था कि अपराध सी करते आते कष्ट दिनी प्रभु सब ठीक कर दि बहुत परीक्षा कल आउ नुहे रूपम आ तारिणी को से को खुशी फेरे दि आज जाए जीए रबिन रास्तार कंटा होकर रही सबुदिन रास्तु हटे हाउ ये तारिणी भावी मो बेक फाश पक विचारि सबुदिन दुनिया चली जावाई बस घर को फेरवार स्वप्न तोर स्वप्न रहीगला तारिणी
ତୁ ଜମା ବ୍ୟସ୍ତ ହନା, ତୋ ଡେଡ଼ ବଡ଼ିରେ ମୁଁ ଫୁଲହାର ନିଶ୍ଚୟ ପକାଇବି, ଆଉ ତୋ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି। ହେ ଭଗବାନ, ଅପାଙ୍କ ସହିତ ଏତେ ବଡ଼ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା? ଭାଇ ଫୋନ୍ କରିଥିଲେ, ଅପା ବହୁତ ସିରିୟସ୍ ଅଛନ୍ତି। ଖୁଡ଼ି, ଅପା ବଞ୍ଚିଯିବେ ତ? ମୁଁ ମାନୁଛି, ମୋର ଅପାଙ୍କ ଉପରେ ରାଗ ଥିଲା, ମୁଁ ଚାହୁଁଥିଲି ସେ ଘରୁ ବାହାରି ଯାଆନ୍ତୁ, ଏ ଘରକୁ କେବେ ବି ଫେରିକି ନ ଆସନ୍ତୁ, କିନ୍ତୁ ମୁଁ କେବେ ବି ଚାହିଁନି କି ତାଙ୍କ ଜୀବନ ଚାଲିଯାଉ। ହେ ଭଗବାନ, ଅପାଙ୍କ ସହିତ ଏସବୁ କ'ଣ ହେଇଗଲା? ଯଦି ଅପା ଏ ଦୁନିଆଠୁ ଚାଲିଯାଆନ୍ତି, ନାଇଁ ନାଇଁ ସେମିତି କିଛି ବି ହେବନି। ଯଦି ଅପାଙ୍କର କିଛି ବି ହେଇଗଲା, ମୋତେ ପାପ ଲାଗିବ। ଖୁଡ଼ି, ଏସବୁ କିଛି ବି ଠିକ ହେଉନି। ନା ଆମେ ଅପାଙ୍କୁ ଘରୁ ତଡ଼ିଥାନ୍ତେ, ନା ଆଜି ଅପାଙ୍କର ଏ ଅବସ୍ଥା ହେଇଥାନ୍ତା। ତୁ ଠିକ କହୁଛୁ ତନୁଜା, ସବୁ ଭୁଲ ଆମର, ଆମେ ପାପୀ, ତା ସହିତ ଆମର ଏମିତି କରିବାଟା ଠିକ ନଥିଲା। ଆଜି ଆମ ପାଇଁ ତାରିଣୀ ମରିବାକୁ ଯାଉଛି। କ'ଣ ହେଇଛି ଖୁଡ଼ି, ତମେ ଏମିତି ହସୁଛ କ'ଣ ପାଇଁ? ତୋ କଥା ଶୁଣି ମୋତେ ହସ ଲାଗୁଛି। ଆରେ ଭଗବାନଙ୍କୁ ଡାକ, ସେ ତାରିଣୀ ସେଠି ମରିଯାଉ। ସେ ସେଠି ମରିଗଲେ ଆମ ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ। ଭାରି ଦର ଦଉଛୁଳୁଛି ତୋର ତା ପାଇଁ? ହଁ, ଏଇ ଟିକେ ତଳେ କହୁଥିଲୁ ଯେ ତୁ ତାକୁ ଏ ଘରେ ସହିପାରୁନୁ ବୋଲି, ଆଉ ଏବେ ତୋର ମନ ବଦଳିଗଲା? ତା ବୋଲି କ'ଣ ସେ ମରିଯାଆନ୍ତୁ ମୁଁ ଏକଥା ଚାହୁଁଥିଲି? ନାଇଁ, ମରିଥାନ୍ତା କାହିଁ, ଏ ଘରକୁ ଆସିଥାନ୍ତା, ଆମ ମୁଣ୍ଡ ଉପରେ ନାଚିଥାନ୍ତା, ଭାରି ଭଲ ହେଇଥାନ୍ତା ନା? ଆଲୋ, ଆମ ଭାଗ୍ୟ ଟାଣ, ସେଥିପାଇଁ ଆମ ଶତ୍ରୁ ଆପେ ଆପେ ଆମ ରାସ୍ତାରୁ ହଟିଗଲା। ଏବେ ଏ ଘରେ ତୁ ହିଁ ରାଜ କରିବୁ, ତୁ। ନାଇଁ ଖୁଡ଼ି, ତମେ ଯାହା କହିଲେ ବି ମୋ ମନ କିନ୍ତୁ ବୁଝୁନି, ମୋତେ ନିଜକୁ ପାପି ପାପି ଲାଗୁଛି। ଏମିତି ଲାଗୁଛି ଯେମିତି ଯାହା ସବୁ ହେଇଛି ସେସବୁ ପାଇଁ ମୁଁ ଦାୟୀ। ସତ କହୁଛି ଖୁଡ଼ି, ଅପାଙ୍କର ଯଦି କିଛି ବି ହେଇଯାଏ, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଆରେ, ତମେ ନିଜକୁ ଦୋଷୀ ଦୋଷୀ କ'ଣ ପାଇଁ ଭାବୁଛ? ତମେ କ'ଣ ଦୋଷ କରୁଛ? ତମେ କ'ଣ ଆକ୍ସିଡେଣ୍ଟ କରେଇଛ? ତାଙ୍କ ଭାଗ୍ୟରେ ଯାହା ଥିଲା ସେଇଟା ହେଲା, ଏଥିରେ ଆମ ଦୋଷ କ'ଣ? ଦେଖ ଭାଉଜ, ମୋ କଥା ମାନ, ଏସବୁ ବିଷୟରେ ତମେ ଘର ଲୋକଙ୍କୁ କି ଅନ୍ୟମାନଙ୍କୁ କାହାକୁ କିଛି କହିବନି। ଯଦି ତମେ ଅନ୍ୟମାନଙ୍କ ଆଗରେ ଅନୁତାପ କଲା ଭଳିଆ ଏମିତି କଥା କହିବ ନା, ସିଏ ତମକୁ ପୁରା ଦୋଷ ଦେବେ। ରବିନ ଠିକ କହୁଛନ୍ତି ତନୁଜା, ଯାହା ହେଲା ତା ପାଇଁ ଏତେ ଆଉ ଚିନ୍ତା କରିବା ଦରକାର ନାହିଁ। ଏବେ ପୁଣି ଏ ଘରେ ଆମର ରାଜ ଚାଲିବ, ରାଜ। ରୂପମ କହୁଛି, କହୁଛି ବୋମାର। ତାରିଣୀ କେମିତି ଅଛି ରୂପମ,
ତାର କ'ଣ ହେଇଛି? ଆରେ ସେ ଠିକ୍ ଅଛି ତ? କିଛି କହୁନୁ କାହିଁକି? କିଛି ତ କହ। ଆରେ କ'ଣ ହେଇଛି କହ, ଡକ୍ଟର କ'ଣ କହୁଛନ୍ତି? ତାରିଣୀ କେମିତି ଅଛି? ବାପା, ତାରିଣୀର କଣ୍ଡିସନ ବିଲକୁଲ ବି ଭଲ ନାହିଁ। ଡକ୍ଟର ଡକ୍ଟର ଏପର୍ଯ୍ୟନ୍ତ କିଛି ବି କହିପାରୁନାହାନ୍ତି। ବାବା ବାବା ଜମା ବ୍ୟସ୍ତ ହେଲା, ହ୍ୟାପ୍ ପେସେନ୍ସ, ସବୁକିଛି ଠିକ୍ ହେଇଯିବ। ତାରିଣୀ ତାରିଣୀ ଆମର ଭଲ ହେଇଯିବ। ବାବା ତୁ ଏମିତି ତୁ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଭାଇ ଠିକ୍ କହୁଛନ୍ତି ରୂପମ, ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆରେ ତୁ ପରା ଜଣେ ଡକ୍ଟର, ନିଜକୁ ଟିକେ ସମ୍ଭାଳ, ହାଭ୍ ପେସେନ୍ସ। ମୋର ବିଶ୍ୱାସ ତାରିଣୀର କିଛି ହବନି। ଡକ୍ଟର ଡକ୍ଟର ମୋ ତାରିଣୀ କେମିତି ଅଛି? ହଁ କିଛି କହୁନାହାନ୍ତି କାହିଁକି? ଡକ୍ଟର କ'ଣ ହେଲା କୁହନ୍ତୁ, ଆପଣ ଚୁପ୍ କାହିଁକି ଅଛନ୍ତି? ଆରେ କୁହନ୍ତୁ କ'ଣ ହେଇଛି? ଦେଖନ୍ତୁ, ଆମେ ତାଙ୍କ ଦେହରୁ ବ୍ଲିଡିଂ ବନ୍ଦ କରିଦେଇଛୁ, କିନ୍ତୁ ଏବେ ବି ତାଙ୍କ ସିଚୁଏସନ୍ ବହୁତ ଖରାପ ଅଛି। ଆମକୁ ଯେମିତି ହେଲେ ବି ଅପରେସନ୍ କରିବାକୁ ପଡ଼ିବ। ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ତେଣୁ ତାଙ୍କର ବ୍ରେନ୍ ସର୍ଜରୀ କରିବା ନିହାତି ଆବଶ୍ୟକ। ହେଲେ ମୋତେ ଡକ୍ଟର କ୍ରିସ୍ ତାଙ୍କ ବିଷୟରେ ଯାହା କହିଛନ୍ତି, ତାଙ୍କ ମେଣ୍ଟାଲ କଣ୍ଡିସନ ବିଷୟରେ ଯାହା କହିଛନ୍ତି, ସେ କଥା ଶୁଣିଲା ପରେ ମୁଁ ବହୁତ ବଡ଼ ଚିନ୍ତାରେ ଅଛି। ଆଉ ଅପରେସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କ୍ଲିୟର କରିଦେଉଛି, ଅପରେସନ୍ ପରେ ପେସେଣ୍ଟ କେଉଁ କ୍ୟାରେକ୍ଟରରେ ରହିବ, ତାଙ୍କର ଦୁଇଟି ପର୍ସନାଲିଟି ଭିତରୁ କେଉଁ ପର୍ସନାଲିଟି ରେଜିଷ୍ଟ କରିବ, ସେ କଥା କହିବା ବହୁତ କଷ୍ଟ। ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମାନେ ଏଇଆ ଯେ ଅପରେସନ୍ ପରେ ତାରିଣୀ ଆଉ ଦୁଇଟି ପର୍ସନାଲିଟି ନୁହେଁ, ଗୋଟିଏ ପର୍ସନାଲିଟିରେ ରହିବ। ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମାନେ ଏଇଆ ଯେ ଅପରେସନ୍ ପରେ ତାରିଣୀ ଆଉ ଦୁଇଟି ପର୍ସନାଲିଟି ନୁହେଁ, ଗୋଟିଏ ପର୍ସନାଲିଟିରେ ରହିବ। ତାମାନେ ସେ ଆଉ କେବେ ବି ନା, ଆଉ କେବେ ବି ତାଙ୍କର ପୁରୁଣା ପ୍ରୋବ୍ଲେମ୍ ରହିବନି। ଏ ଅପରେସନ୍ ପରେ ସାରା ଜୀବନ ବଞ୍ଚୁଥିବା ଦୁଇଟି ଚରିତ୍ର ଭିତରୁ ଗୋଟିଏ ଚରିତ୍ର ହିଁ ବଞ୍ଚି ରହିବେ। ଏବେ ଆପଣ ଡିସାଇଡ୍ କରନ୍ତୁ କ'ଣ କରିବେ। ଡକ୍ଟର ମାନେ ସେ ଯଦି ତାରିଣୀ ବଦଳରେ ତାରା ହେଇଯାଏ, ତାହେଲେ କ'ଣ ସେ ସବୁଦିନ ପାଇଁ ତାରା ହିଁ ରହିବ? କିନ୍ତୁ ଯଦି ସେମିତି ହେଇଯାଏ, ତାହେଲେ ତ ବହୁତ ବଡ଼ ଘାଟା ହେଇଯିବ। ସିଏ ଯେମିତି ହେଲେ ତାରିଣୀ ହେଇକି ରହିବା ଦରକାର। ଡକ୍ଟର ଆପଣ ଅପରେସନ୍ କରନ୍ତୁ, ତାରିଣୀର ଜୀବନ ବେଶୀ ମୂଲ୍ୟବାନ, ତା'ର ବଞ୍ଚିବା ନିହାତି ଜରୁରୀ, ବାକି ସବୁ ପରେ ଦେଖା ହବ। ଠିକ୍ ଅଛି, ଆପଣ ସବୁ ଫର୍ମାଲିଟିଜ୍ ପୂରଣ କରିଦିଅନ୍ତୁ, ୟା ଭିତରେ ଆମେ ଅପରେସନ୍ ପାଇଁ ଆରେଞ୍ଜମେଣ୍ଟ କରୁଛୁ। ବାବା ଜମା ବ୍ୟସ୍ତ, ତୁ ଠିକ୍ କହିଛୁ। ହଁ ରୂପମ, ଭଗବାନ ଅଛନ୍ତି, ସବୁ ଠିକ୍ ହେଇଯିବ, ତାରିଣୀର କିଛି ହବନି, ତୁ ବ୍ୟସ୍ତ ହନା। ହଁ ହ୍ୟାଲୋ, ତମେ ହସ୍ପିଟାଲରେ ଅଛ ତ? କ'ଣ ହେଇଛି ତାରିଣୀର, କେମିତି ଅଛି ସିଏ? ଡକ୍ଟର କ'ଣ କହୁଛନ୍ତି? ତାରିଣୀ ଏବେ ଓଟିରେ ଅଛି, ଡକ୍ଟର କହୁଛନ୍ତି ତାର ଏବେ ଏମର୍ଜେନ୍ସି ଅପରେସନ୍ କରିବାକୁ ପଡ଼ିବ। ଆଉ କିଛି ସମୟ ପରେ
ତାର ବ୍ରେନ୍ ଅପରେସନ୍ ଆରମ୍ଭ ହବ। କ'ଣ କହୁଛ ତମେ, ଅପରେସନ୍? ଦେଖ ତମେ ଘର ଲୋକଙ୍କ ଆଗରେ ବେଶୀ କିଛି କହିବନି, ସେମାନେ ବେଶୀ ଟେନସନ୍ ହେଇଯାଇପାରନ୍ତି। ମୁଁ ରଖୁଛି, ଏଠି ବହୁତ କାମ ଅଛି, ଭଗବାନଙ୍କୁ ପ୍ରାର୍ଥନା କର ତାରିଣୀ ଠିକ୍ ହେଇଯାଉ। Jewelers presents Tara Tarini, powered by Ajay Toothpaste.